ପାରାଦୀପ ପୋର୍ଟ ମଜଦୁର ସଂଘ ନେତୃତ୍ୱରେ ପିଆଇସିଟି ବା ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଳିଲା ଐତିହାସିକ ବିଜୟ। ମାସକୁ 7ରୁ 10ଟି ଡ୍ୟୁଟି ପାଉଥିବା ଶ୍ରମିକମାନଙ୍କୁ ମିଳିଲା ମାସରେ 19 ଦିନର କାର୍ଯ୍ୟର ଗ୍ୟାରେଣ୍ଟି, ଯେଉଁଥିପାଇଁ ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ପିଆଇସିଟିରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇମାନଙ୍କର ଗୋଟେ ଐତିହାସିକ ସଫଳତା ହେଇଛି। ଦୀର୍ଘ ବର୍ଷ ପରେ, 7 ବର୍ଷରୁ ଉର୍ଦ୍ଧ୍ୱ ସେମାନେ କାମ କଲେଣି। ଗତ 23 ମସିହା ସେପ୍ଟେମ୍ବର ମାସେ ଆମ ୟୁନିୟନର ସଭ୍ୟତା ଗ୍ରହଣ କରିଥିଲେ। 22 ମାସ ମଧ୍ୟରେ ଆମେ ଯୋଉ ଦାବି କରି ଆସୁଥିଲୁ କ୍ରମାଗତ ଭାବରେ ଯେ ଗ୍ୟାରେଣ୍ଟେଡ ୱେଜେସ୍, ଆଜି ଗତକାଲି 19ଟା ଗ୍ୟାରେଣ୍ଟେଡ ୱେଜେସ୍ ପିଆଇସିଟି କର୍ତ୍ତୃପକ୍ଷ ମାନି ନେଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ଶ୍ରମିକ ଭାଇମାନଙ୍କୁ। ତାଙ୍କ ଏକତା ରଖି ବହୁତ ବାର ଷ୍ଟ୍ରାଇକ୍ କରିବା ପରେ ଆଜି ଏ ସଫଳତା ହେଇଛି। ସର୍ବପ୍ରଥମେ ସଫଳତା ଦେବି ମୋର ଶ୍ରମିକ ଭାଇମାନଙ୍କୁ, ଦ୍ୱିତୀୟରେ ଆମ ପାରାଦୀପ ପୋର୍ଟସ ମଜଦୁର ସଂଘର ନେତୃମଣ୍ଡଳୀ ଏବଂ ପିଆଇସିଟିର କର୍ତ୍ତୃପକ୍ଷ ମଧ୍ୟ, ଯାହା ହଉ ଆମ ସଫଳତାକୁ ଶୁଣିଛନ୍ତି, ବିଳମ୍ବରେ ହେଲେ ମାନିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଦୀର୍ଘ ବର୍ଷ ଧରି ମାସକୁ 7ରୁ 10 ଦିନ ମିଳୁଥିଲା କାର୍ଯ୍ୟ, ଯାହାକୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ବା ପିଆଇସିଟି ଦୀର୍ଘ ବର୍ଷ ଧରି ଶ୍ରମିକମାନଙ୍କ ନିଶ୍ଚିତ ମଜୁରୀ ଦାବିକୁ ପିଆଇସିଟି ମାନିନେବା ପରେ ଶ୍ରମିକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଶ୍ରମିକ ମାନଙ୍କ ମଧ୍ୟ ମନ ମଧ୍ୟରେ ଖେଳି ଯାଇଛି, ଯାହାକି ହଉଛି ପିଆଇସିଟିରେ ଜାହାଜ ସାଇଟରେ କାମ କରୁଥିବା ଶ୍ରମିକ ଭାଇମାନେ ଦୀର୍ଘ 2-3 ବର୍ଷ ହବ ମାସିକ 8ରୁ 10ଟି ଡ୍ୟୁଟି ପାଇ ଆସି ଅତ୍ୟନ୍ତ ଦୁର୍ବିସହ ଭିତରେ ଜୀବନଯାପନ କରୁଥିଲେ। ସେମାନଙ୍କୁ କିଭଳି ଭାବରେ ସେଥିରୁ ଉଦ୍ଧାର କରାଯିବ, ସେଥିନେଇ ୟୁନିୟନ ପ୍ରାୟ 2 ବର୍ଷ ହବ ସଂଗ୍ରାମ କରି ଆସୁଥିଲା। ବିଭିନ୍ନ ଲେବର କମିଶନର, ଏଲଇଓ, ଏ ସମସ୍ତଙ୍କୁ ବିଭିନ୍ନ ଦାବି ଆପତ୍ତି କରି ଆସୁଥିଲା, କମ୍ପାନୀକି ଦାବି ଆପତ୍ତି କରି ଆସୁଥିଲା। ଏହା ବ୍ୟତୀତ ଶ୍ରମ ଆଇନ ଅନୁଯାୟୀ ଶ୍ରମିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ପିଆଇସିଟି ଯୋଗାଇ ଦେବ ବୋଲି କହିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ସଂଘର ସଦସ୍ୟମାନେ ଏକଜୁଟ ହୋଇ ଦୃଢ଼ ନେତୃତ୍ୱ ପ୍ରତି ବିଶ୍ୱାସ ରଖିଥିବାରୁ ଆଜି ଏହି ସଫଳତା ମିଳିପାରିଛି ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା। ତ 7 ବର୍ଷ ଭିତରେ ଆମେ ବହୁତ ଘାତ ପ୍ରତିଘାତ ଦେଇକି ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛୁ। ଆମର ମଝିରେ ଥରେ ଆମେ ଆଉ ଅଲଗା ୟୁନିୟନ ଥିଲାବେଳେ ଗୋଟେ ସେଟଲମେଣ୍ଟ ହେଇଥିଲା। ଜେନେରାଲ ୟୁନିୟନ ଆମର ଯୋଉ ସିଷ୍ଟମଟା ସେତେବେଳେ ହେଇନଥିଲା, ସିଷ୍ଟମ ବଜାୟ ରଖିବା ପାଇଁ ଗୋଟେ ସେଟଲମେଣ୍ଟ ହେଇଥିଲା। ସେ ସେଟଲମେଣ୍ଟ ଦୀର୍ଘ 2 ବର୍ଷ 2.5 ବର୍ଷ ଭିତରେ ଆଜି ଆମେ ଯାହା ହଉ ଦୃଢ ନେତୃତ୍ୱ ପାଖରେ ପହଞ୍ଚିଲେ, ଯିଏକି ଆମ ପ୍ରକାଶ ଭାଇନା। ତାଙ୍କ ନେତୃତ୍ୱରେ ଆମେ ଆଜି ଦୀର୍ଘ 1.5 ବର୍ଷ ପରେ ବହୁତ ଘାତ ପ୍ରତିଘାତ ସହିକି, ଆଜି ସମସ୍ତଙ୍କ ଦ୍ୱାରା ଶୋଷଣ ହେଲା ପରେ, କମ୍ପାନୀ, କଣ୍ଟ୍ରାକ୍ଟର ସମସ୍ତଙ୍କ ଦ୍ୱାରା ବହୁତ ଶୋଷଣ ହେଲା ପରେ ଯାହା ହଉ ଦୃଢ ନେତୃତ୍ୱ ପାଖରେ ପହଞ୍ଚିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।